ନମ ଶିବାୟ ଦର୍ଶକ ବନ୍ଧୁ, ସୂର୍ଯ୍ୟନାରାୟଣ ପଣ୍ଡା ଆଷ୍ଟ୍ରୋଲୋଜର ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା 2024 ମସିହା ଜୁଲାଇ ମାସଟି କିପରି ରହିବ ପ୍ରତ୍ୟେକ କନ୍ୟା ରାଶି, କନ୍ୟା ଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ନାମର ଆଦ୍ୟ ଅକ୍ଷର କନ୍ୟା ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ କିପରି ରହିବ ସମ୍ପୂର୍ଣ୍ଣ ଭବିଷ୍ୟ, କେଉଁ କେଉଁ ଦିଗରୁ ମିଳିବ ସେମାନଙ୍କୁ ସଫଳତା, କେଉଁ ଦିଗ ପ୍ରତି ସେମାନେ ରହିବେ ସାବଧାନତା ଏବଂ କେଉଁ କେଉଁ କାର୍ଯ୍ୟରେ ଆଗକୁ ବଢ଼ିବାରେ ଭାଗ୍ୟ ଦେବ ସାଥ। କନ୍ୟା ରାଶି, ରାଶ୍ୟାଧିପତି ବୁଧ, ମିତ୍ର ଗ୍ରହ ଶୁକ୍ର ଏବଂ ଶନି। ପ୍ରତ୍ୟେକ କନ୍ୟା ରାଶିର ବ୍ୟକ୍ତି ନିଜ ଜୀବନରେ ବ୍ୟବସାୟ କ୍ଷେତ୍ରରେ ଏବଂ କୌଣସି ପ୍ରକାରର ଅଧ୍ୟାପନ, ଅଧ୍ୟୟନ, science sector, banking sector, education sector ଏବଂ ବୈଶ୍ୟ ଅର୍ଥାତ୍ ବ୍ୟବସାୟ କ୍ଷେତ୍ରରେ ସେମାନେ ନିଜର ଭବିଷ୍ୟତ ଗଢ଼ିବାରେ ସଫଳତା ଲାଭ କରନ୍ତି। କନ୍ୟା ରାଶିର ବ୍ୟକ୍ତି ରାଜନୈତିକ କ୍ଷେତ୍ର ଏବଂ ଲୋକସେବା କାର୍ଯ୍ୟରେ ନିଜକୁ ନିୟୋଜିତ କରିଥାନ୍ତି। କନ୍ୟା ରାଶିର ବ୍ୟକ୍ତି ସଦାସର୍ବଦା ଅନ୍ୟର ମଙ୍ଗଳ ଚିନ୍ତା କରନ୍ତି। କନ୍ୟା ରାଶିର ବ୍ୟକ୍ତି ବିଶେଷ କରି ଦୟାଳୁ ସ୍ୱଭାବର ହେଇଥାନ୍ତି, କିନ୍ତୁ ଯେତେବେଳେ କଠୋର ହୁଅନ୍ତି, ଅତ୍ୟଧିକ କଠୋର ହେଇଯାଆନ୍ତି। ତେଣୁ ପ୍ରତ୍ୟେକ କନ୍ୟା ରାଶିର ବ୍ୟକ୍ତି ବିଶେଷ ମାନେ ପ୍ରତ୍ୟେକ ସମୟରେ ପାନ୍ନା ରତ୍ନ ଧାରଣ କରିବାର ଆବଶ୍ୟକତା ରହିଛି। ତ୍ରିପୁରା ସୁନ୍ଦରୀ ଯନ୍ତ୍ର କବଚ ନିଜ ନାମ ଗୋତ୍ରରେ ପ୍ରସ୍ତୁତ କରି ଧାରଣ କରିବାର ଆବଶ୍ୟକତା ରହିଛି। ପ୍ରତ୍ୟେକ ସମୟରେ ଭଗବାନ ବିଷ୍ଣୁଙ୍କର ପୂଜା କରିବାର ଆବଶ୍ୟକତା ରହିଛି। କନ୍ୟା ରାଶିର ବ୍ୟକ୍ତି ଜୀବନରେ ଅନ୍ୟର ଉପକାର କରିଲା ପରେ ମଧ୍ୟ କୌଣସି ପ୍ରକାରର ଶୁଭ ଫଳ ଉପକାର କରିଥିବା ବ୍ୟକ୍ତିଠାରୁ ପ୍ରାପ୍ତ କରିପାରନ୍ତି ନାହିଁ। କନ୍ୟା ରାଶିର ବ୍ୟକ୍ତି ଜୀବନରେ ପ୍ରାୟତଃ ଅନ୍ୟ ପାଇଁ ସମୟ ଦେଇଥାନ୍ତି, ଅନ୍ୟ ପାଇଁ ଅସମ୍ମାନିତ ହୋଇଥାନ୍ତି। ତେବେ ଆସନ୍ତୁ ଜାଣିବା ଜୁଲାଇ ମାସଟି କିପରି ରହିଛି କନ୍ୟା ରାଶି ପାଇଁ। ଯଦି ଆପଣ ନିଜର ସମ୍ପୂର୍ଣ୍ଣ ଜୀବନର ଭବିଷ୍ୟ ବର୍ତ୍ତମାନ ବିଷୟରେ ଜାଣିବାକୁ ଚାହାନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ସ୍ୱଳ୍ପ ପାରିଶ୍ରମିକର ବ୍ୟବସ୍ଥା ରହିଛି, ଯାହାକୁ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ ଏବଂ ଆପଣ ନିଜର ଜାତକ ପରାମର୍ଶ କରିପାରିବେ ମୁକ୍ତେଶ୍ୱର ଜ୍ୟୋତିର୍ଗବେଷଣା କେନ୍ଦ୍ର ଦ୍ୱାରା। ତେବେ ଦର୍ଶକ ବନ୍ଧୁ, ଜୁଲାଇ ମାସରେ ଆପଣ କୌଣସି ବିଶିଷ୍ଟ ବ୍ୟକ୍ତି ବିଶେଷମାନଙ୍କ ସଂସ୍ପର୍ଶରେ ଆସିବେ। କୌଣସି ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ ଏବଂ ସହଯୋଗ କରିବେ। କୌଣସି ବ୍ୟକ୍ତି ଦ୍ୱାରା ଆପଣ ସଫଳତା ଲାଭ କରିବେ। କୌଣସି ବ୍ୟକ୍ତି ଦ୍ୱାରା ଆପଣଙ୍କୁ ମାନ ସମ୍ମାନ ମିଳିବ। ଅଧାଅଧୁରା ପ୍ରତ୍ୟେକ କାର୍ଯ୍ୟକୁ ପୂର୍ଣ୍ଣ କରିବା ପାଇଁ ମିତ୍ରମାନଙ୍କର ସହଯୋଗ ବା କୌଣସି ନୂତନ ମିତ୍ରର ସହଯୋଗ ପ୍ରାପ୍ତ କରିବେ। କନ୍ୟା ରାଶି ବ୍ୟକ୍ତି ବିଶେଷ ମାନେ ବ୍ୟବସାୟ କ୍ଷେତ୍ରରେ ଲାଭବାନ ହେବେ। କର୍ମକ୍ଷେତ୍ରରେ ପଦୋନ୍ନତିର ଯୋଗ ରହିଛି। ନୂତନ ଗୁରୁ ଦାୟିତ୍ୱ ପ୍ରାପ୍ତି କରିବାର ଯୋଗ ରହିଛି। ମାନ ସମ୍ମାନ ବୃଦ୍ଧିର ଯୋଗ ରହିଛି ଏବଂ ବ୍ୟବସାୟ କ୍ଷେତ୍ରକୁ ଆଗକୁ ନେବାର ଯୋଗ ମଧ୍ୟ ରହିଛି। ଶାରୀରିକ ଅବସ୍ଥା ଅସୁସ୍ଥତା ଦିଗକୁ ଗତି କରିପାରେ। ନିଜର ସ୍ୱାସ୍ଥ୍ୟ ପ୍ରତି ଆପଣ ଯତ୍ନବାନ ହୁଅନ୍ତୁ। ବିଶେଷ କରି ନିଜ ସ୍ୱାସ୍ଥ୍ୟ ପ୍ରତି ଆପଣ ଦାୟିତ୍ୱ ନେବାର ଆବଶ୍ୟକତା ରହିଛି। ଥଣ୍ଡାଜନିତ, ଗଣ୍ଠିଜନିତ ବ୍ୟାଧିର ଶିକାର ହେବାର ଯୋଗ ରହିଛି। କ୍ରୟ ବିକ୍ରୟ କରିବା ପାଇଁ ଭୂମି, ଭବନ, ବାହନ ସମୟ ଶୁଭକାରକ ରହିଛି। ଏ ସମୟରେ ଆପଣ ନୂତନ ଭୂମି କ୍ରୟ କରିପାରନ୍ତି, କୌଣସି ଭୂମି ବିକ୍ରୟ କରିପାରନ୍ତି, ଯାନବାହନ କ୍ରୟ କରିପାରନ୍ତି, ବିକ୍ରୟ କରିପାରନ୍ତି। ସମୟ ବର୍ତ୍ତମାନ ଶୁଭଙ୍କର ରହିଛି। ଆପଣ ନିଶ୍ଚିତ ଭାବରେ ସଫଳତା ପ୍ରାପ୍ତି କରିବେ। ଶିକ୍ଷା କ୍ଷେତ୍ରରେ ଥିବା ପ୍ରତ୍ୟେକ ବାଳକ ବାଳିକାମାନେ ଉଚ୍ଚଶିକ୍ଷା ଲାଭ କରିବେ। ଶିକ୍ଷା ନିମନ୍ତେ ଦୂରସ୍ଥାନକୁ ଯାତ୍ରା କରିବେ। ବିଭିନ୍ନ ପ୍ରକାରର ଶିକ୍ଷା କ୍ଷେତ୍ରରେ ଆପଣ ମାନ ସମ୍ମାନ ପ୍ରାପ୍ତି କରିବେ। ପ୍ରତ୍ୟେକ ଦିଗରୁ ଆପଣଙ୍କୁ ପ୍ରାୟତଃ ପୂର୍ଣ୍ଣ ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶିର ପ୍ରତ୍ୟେକ ମହିଳା ପୁରୁଷ, କନ୍ୟା ଲଗ୍ନର ପ୍ରତ୍ୟେକ ମହିଳା ପୁରୁଷ ପ୍ରତ୍ୟେକ ସମୟରେ ମାସର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଯଦି ଆପଣ ଗୋମାତାକୁ କିଛି ଖାଦ୍ୟ, ପଟେ ରୁଟି ହଉ, ଦାନ କରନ୍ତି, ତେବେ ଆପଣଙ୍କ ଜୀବନରେ ଆପଣ ଏ ମାସଟି ସାରା ସୁଖ, ଶାନ୍ତି, ଆନନ୍ଦ ଲାଭ କରିବେ। ପ୍ରତ୍ୟେକ ଦିଗରୁ ସଫଳତା ଲାଭ କରିବେ। ଶତ୍ରୁମାନଙ୍କ ଠାରୁ ବିଜୟ ଲାଭ କରିବେ। କର୍ମକ୍ଷେତ୍ରରେ ପଦୋନ୍ନତି ଏବଂ କର୍ମକ୍ଷେତ୍ରରେ ପ୍ରଶଂସାର ପାତ୍ର, ଅର୍ଥ କ୍ଷେତ୍ରରେ ଅଭିବୃଦ୍ଧି ଘଟିବ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।